ମୁଁ ସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ପାଠଶାଳାକୁ। ଆଜିର ଏହି ଭିଡିଓରେ ଆମେ ପାଞ୍ଚଟି ନୂଆ ଓଡ଼ିଆ ଶବ୍ଦ ଶିଖିବା ଇଂଲିଶ ୱାର୍ଡରୁ। ପ୍ରଥମ ଶବ୍ଦ ଭର୍ବସ୍, ଓଡ଼ିଆରେ କୁହାଯାଏ କ୍ରିୟା। ଦ୍ୱିତୀୟ ଶବ୍ଦ ନାଉନ୍ସ, ଓଡ଼ିଆରେ କୁହାଯାଏ ବିଶେଷ୍ୟ। ତୃତୀୟ ଶବ୍ଦ ଆଡଜେକ୍ଟିଭ୍ସ, ଓଡ଼ିଆରେ କୁହାଯାଏ ବିଶେଷଣ। ପ୍ରିପୋଜିସନ୍ସ, ଓଡ଼ିଆରେ କୁହାଯାଏ ଉପସର୍ଗ। ପ୍ରନାଉନ୍ସ, ଓଡ଼ିଆରେ କୁହାଯାଏ ସର୍ବନାମ। ଏହିସବୁ ଯେଉଁ ଶବ୍ଦ ଆମେ ଶିଖିଲେ ଏମାନେ ହେଉଛନ୍ତି ଓଡ଼ିଆ ବ୍ୟାକରଣର ବା ଇଂଲିଶରେ କହିଲେ ଇଂଲିଶ ଗ୍ରାମାରର। ତ କେମିତି ଲାଗିଲା ଭିଡ଼ିଓ? ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତାହେଲେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଏପର୍ଯ୍ୟନ୍ତ ରହିଲି, ବାଏ।